ଆପଣ ସମସ୍ତେ ଜାଣିଥିବେ କିଛି ଦିନ ତଳେ ଗୋଟେ ଇନ୍ସିଡେଣ୍ଟ ହେଇଥିଲା, ସେଇଥିପାଇଁ ମୁଁ ସମଗ୍ର ଓଡ଼ିଶାବାସୀଙ୍କୁ କ୍ଷମା ମାଗୁଛି। ମୋ ସ୍ତ୍ରୀ ତୃପ୍ତି ଏବଂ ମୋ ଶ୍ୱଶୁର ଲଲିତ ଶତପଥୀ ତାଙ୍କ ନାଁରେ ଗୋଟେ କେସ୍ ହେଇଛି। ତାଙ୍କ ପରିବାର ବହୁତ କଷ୍ଟ ପାଇଛି, ମୋ ସ୍ତ୍ରୀ ଆଉ ଶ୍ୱଶୁର ବହୁତ କଷ୍ଟ ପାଇଲେଣି। ମୁଁ ପ୍ରମିସ୍ କରୁଛି ଯେ ତାଙ୍କର କୌଣସି କ୍ଷତି ହେବା ପାଇଁ ଦେବିନି ଏବଂ ଏମିତି ଭୁଲ କେବେ ହେବ ନାହିଁ। ନମସ୍କାର। ଏନେଇ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ରହିଛନ୍ତି ମୋ ସହଯୋଗୀ ନିବେଦିତା ରହିଛନ୍ତି। ନିବେଦିତା, ଯାହା ବି ହେଉ, ସମସ୍ତଙ୍କର ଯେଉଁ ଅପେକ୍ଷା ରହିଥିଲା, ବାବୁସାନ ଯେତେବେଳେ ଇନ୍ସିଡେଣ୍ଟ ଘଟିଥିଲା ସେତେବେଳେ ବି କହିଥିଲେ ଠିକ୍ ସମୟ ଆସିଲେ ଠିକ୍ ଜାଗାରେ ଠିକ୍ କଥା କହିବି, ତେଣୁ ବୋଧେ ଆଜି ବୋଧେ ଯେଉଁ ଭିଡ଼ିଓ ଜାରି କଲା ଏଇଟା ହିଁ ବୋଧେ ଠିକ୍ ସମୟ ଥିଲା। ବାବୁସାନ ତାଙ୍କ ମନର କଥା କହିଛନ୍ତି, ରାଣ ବି ପକାଇଛନ୍ତି, ଆଉ ସେ ଯେଉଁ ଦଣ୍ଡାବାଳୁଙ୍ଗା ହୋଇଯାଇଥିଲେ, ରାସ୍ତା ହୁଡ଼ି ଯାଇଥିଲେ, ରାସ୍ତାକୁ ଫେରିଛନ୍ତି, ଏମିତି ଭୁଲ ହେବନି ବୋଲି ସିଧାସଳଖ ସୋସିଆଲ ମିଡ଼ିଆରେ ଜାରି କରିଛନ୍ତି ଭିଡ଼ିଓଟି। ନିଶ୍ଚିତ ଭାବରେ ନୀଳିମା, ଦେଖନ୍ତୁ, ଠିକ୍ ଯଦି ଆପଣ ମନେଥିବ 19 ଜୁଲାଇ ସକାଳୁ ଏକ ଭିଜୁଆଲ ସୋସିଆଲ ମିଡ଼ିଆରେ ଘୁରି ବୁଲିଲା, ଯେଉଁଥିରେ କି ସ୍ପଷ୍ଟ ଭାବରେ ବାବୁସାନଙ୍କ ପତ୍ନୀ ତୃପ୍ତି, ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ର ତିନି ଜଣଙ୍କୁ ଦେଖିବାକୁ ମିଳିଲା। ତା ସହିତ ଯିଏ ତୃପ୍ତି ରହିଛନ୍ତି, ତୃପ୍ତିଙ୍କର ବାପାଙ୍କ ଯେଉଁ ଭିଡ଼ିଓ ଉତ୍ତୋଳନ କରୁଥିବାର କଥା ସାମ୍ନାକୁ ଆସିଲା। ସମାନ ଭାବେ ଆଜି ଏକ ଭିଜୁଆଲ ଅର୍ଥାତ୍ ଗୋଟେ ଭିଡ଼ିଓ ପୋଷ୍ଟ କରିଛନ୍ତି ସେଲିବ୍ରିଟି ତଥା ଅଭିନେତା ବାବୁସାନ ମହାନ୍ତି। ଯେଉଁ 37 ସେକେଣ୍ଡର ଏଇ ଭିଜୁଆଲଟି ରହିଛି, ଅର୍ଥାତ୍ ଯେଉଁ ଭିଡ଼ିଓଟି ରହିଛି, ସେ କ୍ଷମା ପ୍ରାର୍ଥନା କରୁଛନ୍ତି। ତେଣୁ ନୀଳିମା, ଯେଉଁ କଥା ଆପଣ କହୁଥିଲେ ଯେ କେବେ କ୍ଷମା ମାଗିବେ, ୟାକୁ ସମସ୍ତଙ୍କ ଅପେକ୍ଷା ଥିଲା, କିନ୍ତୁ ଦେଖନ୍ତୁ ଘଟଣା ଘଟିବାକୁ ପ୍ରାୟତଃ ମାସେ ପାଖାପାଖି ପଡ଼ିଲାଣି। କାହିଁକି ନା ଆପଣ ଯଦି ଦେଖିବେ 19 ଜୁଲାଇର ଘଟଣା ଏବେ ଆସି ବା ମାସେ ପରେ ମଧ୍ୟ ହେଇଗଲାଣି ଘଟଣାକୁ, ତେଣୁ କେଉଁଠି ନା କେଉଁଠି ଯେଉଁ ଷ୍ଟାର ପରିବାରର ଯେଉଁ କଳି ରାଜରାସ୍ତାକୁ ଆସିଥିଲା, ଗୋଟେ ପ୍ରକାର ବାବୁସାନ ମହାନ୍ତି ବୋଧେ ଏହା ଚାହୁଁଛନ୍ତି ଯେ ପୁନଚ୍ଛେଦ ପଡ଼ୁ। କାହିଁକି ନା ଦୀର୍ଘ ଦିନ ଧରି ଏ ଘଟଣା ବେଶ ଗଣମାଧ୍ୟମରେ ଚର୍ଚ୍ଚା ରହିଲା ଏବଂ ସମସ୍ତଙ୍କ ଅପେକ୍ଷା ମଧ୍ୟ ରହିଥିଲା। ଗୋଟିଏ ପରେ ଗୋଟିଏ ଭିଡ଼ିଓ ପୋଷ୍ଟ କରୁଥିଲେ ବାବୁସାନ ମହାନ୍ତି, ଗଣମାଧ୍ୟମକୁ ଆଭଏଡ୍ କରୁଥିଲେ ଏବଂ ସବୁ ଭିତରେ ଯେତେବେଳେ ଗୋଟେ ଷ୍ଟାର ପରିବାରର ଏଭଳି ଏକ ବିବାଦ ରାସ୍ତାକୁ ଆସୁଛି ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସୁଛି, ସମାନ ଭାବରେ ବାବୁସାନ ମହାନ୍ତି, ଦେଖନ୍ତୁ ନୀଳିମା କହିଛନ୍ତି ଯେ ସେ କହିଛନ୍ତି ମୁଁ କ୍ଷମା ଚାହୁଁଛି ଏବଂ ଯେଉଁ ଘଟଣା ପୁରା ଘଟିଲା ସେଦିନର ଘଟଣା ପାଇଁ ମୁଁ ଭୁଲ ମାଗୁଛି। ଭିଡ଼ିଓରେ କହିଛନ୍ତି ଯେ ଏମିତି ଭୁଲ କେବେ ହେବନି। ଆପଣ ଯଦି ରିଲ୍ ଏବଂ ରିଅଲ କଥା ଦେଖିବେ, ଇଏ ହେଉଛି ରିଲ୍ ଲାଇଫ୍ର ଘଟଣା, ଅର୍ଥାତ୍ ବାବୁସାନ ରିଲ୍ ଲାଇଫ୍ର କଥାକୁ ଏଠି ବର୍ଣ୍ଣନା କରୁଛନ୍ତି। ଯଦି ଦେଖିବେ ରିଅଲ ଲାଇଫ୍ର କଥାକୁ ସେ ଏଠି ବର୍ଣ୍ଣନା କରୁଛନ୍ତି। ରିଲ୍ ଲାଇଫ୍ରେ ଦେଖିବେ ଆପଣ ଅନେକ ଥର ବୋଧହୁଏ ସେ ଡାଇଲଗ୍ କହିଥିବେ ଯେ ମୁଁ କ୍ଷମା ଚାହୁଁଛି ହିରୋଇନ୍ ମାନଙ୍କୁ ହେଉ କିମ୍ବା କୌଣସି ପରିବାରକୁ, କିନ୍ତୁ ଇଏ ଘଟଣା ସେତେବେଳେ ଚର୍ଚ୍ଚାକୁ ଆସିଥିଲା। ଏଥିରେ ଆଉ ଏକ ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଛି ଯେ ବାବୁସାନ କ୍ଷମା ମାଗୁଛନ୍ତି, ଅର୍ଥାତ୍ ଦୀର୍ଘ ମାସେ ପରେ ବି ବାବୁସାନଙ୍କ ପରିବାରରେ କିଛି ଠିକ୍ ହୋଇନି। କାହିଁକି ନା ବାର୍ଥଡେ କେକ୍ କାଟିଲେ ବାବୁସାନ ମହାନ୍ତି, ଜନ୍ମଦିନ ପାଳନ କଲେ, କିନ୍ତୁ ତୃପ୍ତି ଆସିନଥିଲେ। କିନ୍ତୁ ବାବୁସାନ ପରବର୍ତ୍ତୀ ସମୟରେ ନୀଳିମା କହିଲେ କି ମୁଁ ତୃପ୍ତିଙ୍କ ସହିତ କଥା ହୋଇଛି, ଯେଉଁ ବିବାଦ ରହିଛି ପରିବାର ମଧ୍ୟରେ ତାକୁ ଆପୋଷ ବୁଝାମଣା ପାଇଁ ତୃପ୍ତି ମଧ୍ୟ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ଇଏ ଘଟଣା ଗୋଟେ ବିସ୍ଫୋରଣର ରୂପ ନେଲା, ତା ରାଜରାସ୍ତାରେ ଦେଖିବାକୁ ମିଳିଲା ଏବଂ ଘଟଣାର ମାସେ ପରେ ବାବୁସାନ ପୁଣି ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। ଆ ଭିତରେ ସବୁଠୁ ବଡ କଥା ହେଉଛି, ଆପଣ ବି ଯଦି ସିକ୍ୱେନ୍ସକୁ ମନେ ରଖିଥିବେ, ବାବୁସାନ ତ ପ୍ରଥମରୁ କହିଛନ୍ତି ଯେବେଠାରୁ ମାନେ ଘଟଣା ସାମ୍ନାକୁ ଆସିଲା ବା ଅପରାଜିତା ମହାନ୍ତି ସାମ୍ନାକୁ ଆସିଲେ, ସେ ମଧ୍ୟ କହିଥିଲେ କି ମାନେ ଟିକେ ସ୍ଥିତି ମାନେ ଯେଉଁ ବିଗିଡ଼ି ଯାଇଛି, ସେ ଯାହା ପଦକ୍ଷେପ ନେବା କଥା ନେବେ, ତାଙ୍କ ଝିଅ ସହିତ ସେ ଏବେ କଥା ହେବେ, ଅର୍ଥାତ୍ ତୃପ୍ତିଙ୍କ ସହିତ କଥା ହେବେ, ତାପରେ ସେ ଯାହା ପ୍ରତିକ୍ରିୟା ଦେବେ। ଦେଇଥିଲେ ପ୍ରତିକ୍ରିୟା, ତାଙ୍କ ପୁଅ ତାଙ୍କ ଘରକୁ ଫେରିଆସୁ, ତା ସ୍ତ୍ରୀ ଏବଂ ତା ପିଲା ପାଖକୁ ଫେରିଆସୁ ଅପିଲ୍ କରିଥିଲେ, ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଇଥିଲେ। ତାପରେ ଆସିଥିଲେ ବାବୁସାନ ସ୍କ୍ରିନ୍କୁ, ବାବୁସାନ ସିଧାସଳଖ କହିଥିଲେ କି ମୁଁ ଠିକ୍ ସମୟରେ ଠିକ୍ କଥା କହିବି। ଆପଣ ଯଦି ସିକ୍ୱେନ୍ସକୁ ମନେ ପକାଇବେ, ଏକ୍ଜାକ୍ଟଲି ଯେଉଁଭଳି ଭାବରେ ବାବୁସାନ କହିଥିଲେ, ପ୍ରକୃତି ମିଶ୍ର ମଧ୍ୟ ସେଭଳି ଭିଡ଼ିଓ ଜାରି କରି କହିଥିଲେ କି ଠିକ୍ ସମୟରେ ଠିକ୍ କଥା କହିବେ, ଆପଣ ତ ସେ ସିକ୍ୱେନ୍ସ ବି ମନେ ରଖିଥିବେ। ତେବେ ଏବେ କଥା ହେଉଛି ଘଟଣାରେ ପୁଣି ଟ୍ୱିଷ୍ଟ ଆସିବନି ତ, ବାବୁସାନ ଏକଥା କହିବା ପରେ ଏବେ ଅପେକ୍ଷା ସମସ୍ତଙ୍କର କି ପ୍ରକୃତି କ'ଣ ଭିଡ଼ିଓ ଜାରି କରୁଛନ୍ତି। ନିଶ୍ଚିତ ଭାବରେ ଯେ ଦେଖନ୍ତୁ ନୀଳ, ଆପଣ ଯେଉଁ କଥା କହିଲେ ସିକ୍ୱେନ୍ସ ଯଦି ମନେ ନଥିବେ, ଏକଦମ ରାଜ୍ୟବାସୀ ବି ଭୁଲି ନଥିବେ ଏ କଥା, କାହିଁକି ନା ନିକଟର କଥା, ମାସ ପୂର୍ବର କଥା, ମୁଁ ଯେମିତି କହୁଥିଲି ଯେ ଜୁଲାଇ 19 ତାରିଖ ସକାଳର ଏକ ଭିଡ଼ିଓ ସାମ୍ନାକୁ ଆସିଲା, ଯାହାକୁ ନେଇ ଗଣମାଧ୍ୟମରେ ବେଶ ଚର୍ଚ୍ଚିତ ଖବର। କାହିଁକି ନା ଯେଉଁ ଦୁଇ ଜଣ ସେଲିବ୍ରିଟି ଚେହେରା, ବାବୁସାନ ମହାନ୍ତିଙ୍କ କଥା କୁହନ୍ତୁ, ପ୍ରକୃତି ମିଶ୍ରଙ୍କ କଥା କୁହନ୍ତୁ, ଉଭୟ ପରିବାର ମଧ୍ୟ ମୁହାଁମୁହିଁ ହୋଇଥିଲେ, ଉଭୟ ପକ୍ଷରୁ ମଧ୍ୟ ଥାନାରେ ଏଫଆଇଆର୍ ଦିଆଥିଲା। ସମାନ କଥା ମଧ୍ୟ ନୀଳିମା ଆଜି ବାବୁସାନ ଯେଉଁ ଭିଡ଼ିଓ ବାର୍ତ୍ତାରେ ମଧ୍ୟ କହିଛନ୍ତି ଯେ ତୃପ୍ତି ଏବଂ ଅର୍ଥାତ୍ ତାଙ୍କ ପତ୍ନୀ ଏବଂ ତାଙ୍କ ଶ୍ୱଶୁରଙ୍କ ନାଁରେ ମଧ୍ୟ ଗୋଟେ ଏଫଆଇଆର୍ ରହିଛି, ତେଣୁ କେଉଁଠି ନା କେଉଁଠି ସେ ଅନୁତାପ କରୁଛନ୍ତି ବାବୁସାନ। ଯେଉଁ କଥା କୁହାଗଲା ମୋ ସୁନା ପୁଅ ଫେରି ଆସିବ, ଯାହା ଅପରାଜିତା ମହାନ୍ତି ଯିଏ ରହିଛନ୍ତି ବାବୁସାନ ମହାନ୍ତିଙ୍କ ମା, ସେ ମଧ୍ୟ ସମାନ ଆଶା କରୁଥିଲେ। କେଉଁଠି ନା କେଉଁଠି
ଘଟଣାଟି ଧୀରେ ଧୀରେ ବାବୁସାନ୍ ସୁଧୁରୁଛନ୍ତି ଏକଥା ଆମେ କହିପାରିବା କାହିଁକି ନା ସେ ବୋଧହୁଏ ନିଜ ଭୁଲକୁ ହୃଦୟଙ୍ଗମ କରୁଛନ୍ତି ଯେଉଁ ଖବରକୁ ନେଇ ଚର୍ଚ୍ଚା ଆଲୋଚନା ରହୁଥିଲା ବୋଧହୁଏ ସେ ଚାହୁଁଛନ୍ତି ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ୁ ଏବଂ ତୃପ୍ତି ଏବଂ ବାବୁସାନଙ୍କ ସମ୍ପର୍କ କଥା ଯଦି ଆମେ ନୀଳିମା କହିବା ଯେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ସେତେବେଳେ ସାମ୍ନାକୁ ଆସିଲା ବାବୁସାନ୍ ଭିଡ଼ିଓ ଛାଡ଼ୁଥିଲେ ପରବର୍ତ୍ତୀ ସମୟରେ ପ୍ରକୃତି ମିଶ୍ର ଭିଡ଼ିଓ ଛାଡ଼ୁଥିଲେ ବାବୁସାନ୍ କହିଲେ ଯଦି ଆବଶ୍ୟକ ପଡ଼େ ମୁଁ କୌଣସି ଅଭିନେତ୍ରୀଙ୍କ ସହିତ ଅଭିନୟ କରିବେନି ଆଉ ବିଶେଷ କରି ପ୍ରକୃତି ମିଶ୍ରଙ୍କଠାରୁ ସେ ଦୂରେଇ ଯିବା କଥା ମଧ୍ୟ କହିଥିଲେ ପରବର୍ତ୍ତୀ ସମୟରେ ପ୍ରକୃତି ମିଶ୍ର କହିଲେ ଯେ କେହି ଚାହିଁଲେ ବି ଆମକୁ ଅଲଗା କରିପାରିବେନି ତେଣୁ ଏବେ ଅପେକ୍ଷା ନିଶ୍ଚିତ ଭାବରେ ନୀଳିମା ରହିବ ଯେ ବାବୁସାନ୍ ଯେତେବେଳେ ଏଭଳି ଏକ ଭିଡ଼ିଓ ଛାଡ଼ୁଛନ୍ତି ହୁଏତ ପ୍ରକୃତି ମିଶ୍ର ଜେଲସ୍ ଫିଲ୍ କରିପାରନ୍ତି କାହିଁକି ନା ସିଏ ଆପଣ ଦେଖନ୍ତୁ ପୁରା ଘଟଣା ଘଟିଲା କେମିତି ତୃପ୍ତି ଏକଦମ ଜାଣିଥିଲେ ଯେ ବାବୁସାନ୍ କୋଉ ହୋଟେଲରେ ଯାଉଛନ୍ତି କୋଉ ହୋଟେଲରେ ରହୁଛନ୍ତି ଏବଂ ପ୍ରକୃତିଙ୍କ ସହିତ ତାଙ୍କ ସମ୍ପର୍କ କ'ଣ କାହିଁକି ନା ସେ ଟ୍ରାପ୍ ହୋଇଛି ଏବେ ନିବେଦିତା କି ବାବୁସାନ୍ ହୃଦୟରୁ ପ୍ରକୃତରେ ଏ କଥାକୁ ଅନୁଭବ କରି କି ସେ ପ୍ରକୃତରେ ଭୁଲ କରିଛନ୍ତି ଏମିତି କରିବା କଥା ନୁହେଁ ଏକଥା ଅନୁଭବ କରି ସେ ଭୁଲ ମାଗିଛନ୍ତି ଭିଡ଼ିଓ ଜାରି କରିଛନ୍ତି ନା କେବଳ ଗୋଟେ ସାମୟିକ ଭାବରେ ଆଇ ୱାସ୍ ପାଇଁ ମିଡ଼ିଆରୁ ଦୂରେଇ ରହିବା ପାଇଁ ବା ନଜର ହଟେଇବା ପାଇଁ ଏଭଳି ଏକ ଭିଡ଼ିଓ ଜାରି କରାଯାଇଛି ଏବେ ହେଉଛି ସେଇଟା ପ୍ରଶ୍ନ ନିଶ୍ଚିତ ଭାବରେ ନୀଳିମା ଯେ ହୁଏତ ଏହା ମଧ୍ୟ ହେଇଥାଇ ପାରେ ଆପଣ ଯେଉଁ କଥା କହିଲେ ଯେଉଁ ଚର୍ଚ୍ଚାରେ ରହିଥିଲେ ବାବୁସାନ୍ ମହାନ୍ତି ଏବଂ ଏବେ ବି ମଧ୍ୟ ଅନେକ ଚର୍ଚ୍ଚା ଯେ ପ୍ରକୃତରେ ବାବୁସାନ୍ ପ୍ରକୃତିଙ୍କ ଠାରୁ ଦୂରେଇ ଯାଇଛନ୍ତି ତ ଏବେ ବାବୁସାନ୍ ଏବଂ ତୃପ୍ତିଙ୍କ ମଧ୍ୟରେ ସମ୍ପର୍କ ଭଲ ଅଛି ତ କାହିଁକି ନା ଗୋଟିଏ ପଟେ ସୁଧାର ଆଣିବା ପାଇଁ ପରିବାର ମଧ୍ୟରେ ମା ଅପରାଜିତା ମହାନ୍ତି ବହୁତ ଚେଷ୍ଟା କରୁଛନ୍ତି ଗୋଟିଏ ପଟେ ବୋହୂକୁ ସମର୍ଥନ କରୁଥିଲେ ପୁଅର ସମର୍ଥନ ରହୁଥିଲେ ଏବଂ ରାଜ୍ୟବାସୀଙ୍କୁ ଅପିଲ ମଧ୍ୟ କରିଥିଲେ ଯେ ସବୁକିଛି କେମିତି ଠିକ୍ଠାକ୍ ହେଇଯାଉ ସହଯୋଗ କରନ୍ତୁ ତେଣୁ ଇଆରି ମଧ୍ୟରେ ଦୀର୍ଘ ଗୋଟେ ମାସ ପରେ ହଠାତ୍ ବାବୁସାନ୍ ମହାନ୍ତି ଏଭଳି ଏକ ଭିଡ଼ିଓ ପୋଷ୍ଟ କରିବା ପ୍ରକୃତରେ ଏହି ଭିଡ଼ିଓ ପୋଷ୍ଟ କରିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ବାବୁସାନ୍ ବାସ୍ତବିକ ସୁଧୁରି ଯାଇଛନ୍ତି ବାବୁସାନ୍ ଚାହୁଁଛନ୍ତି ପୁଣି ଥରେ ତାଙ୍କ ପତ୍ନୀ ତାଙ୍କ ପାଖକୁ ଫେରି ଆସନ୍ତୁ ତାଙ୍କ ପୁଅ ତାଙ୍କ ପାଖକୁ ଫେରି ଆସନ୍ତୁ ହବା ଦରକାର ସମସ୍ତଙ୍କ ବାବୁସାନ୍ ଏବଂ ତୃପ୍ତିଙ୍କ ଭିତରେ କାରଣ ଏଇଟା ସମସ୍ତେ ଚାହାନ୍ତି ତାଙ୍କ ପରିବାର ଚାହାନ୍ତି ଏବଂ ନିଜେ ଯେଉଁଠି ବାବୁସାନ୍ ଚାହୁଁଛନ୍ତି କି ଏମିତି ଭୁଲ ଆଉ କରିବେନି ସେ ଅନୁତପ୍ତ ଅଛନ୍ତି ନା ଆଶା କରିବା କି ସବୁକିଛି ତାଙ୍କ ଭିତରେ ଠିକ୍ ହଉ ବୋଲି ତେବେ ଆପଣ ଟିକେ ଅଟକେଇବେ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି କବିତା ଯୋଡ଼ିଛନ୍ତି କବିତା ବର୍ତ୍ତମାନ ଭିଡ଼ିଓ ତ ସାମ୍ନାକୁ ଆସିଗଲା କିନ୍ତୁ ଭିଡ଼ିଓର ରିଅଲିଟିକୁ ନେଇ ବର୍ତ୍ତମାନ ମଧ୍ୟ କଥା ଆସୁଛି ଠିକ୍ ଅଛି ଅନୁଭବ କ୍ଷମା କରିବେ ବାବୁସାନ୍ ଏଇ ଯେଉଁ ଭିଡ଼ିଓଟି ଜାରି କରୁଛନ୍ତି ଏଇଟା ଚାପରେ କରିନାହାନ୍ତି ତ ଅର୍ଥାତ୍ ମିଡ଼ିଆ ଠାରୁ ଯେଉଁ ଦୂରେ ମିଡ଼ିଆର ଯେଉଁ ପ୍ରେସର କେଉଁଠି ନା କେଉଁଠି ନେଇ ଆଲୋଚନା ଏବେ ବି ଥମି ନାହିଁ ସମସ୍ତଙ୍କର ୱେଟ୍ ଥିଲା କି ବାବୁସାନ୍ କ'ଣ କହିବେ ଯେଉଁ ଠିକ୍ ସମୟରେ ଠିକ୍ କଥା କହିବା କଥା କହି ସେ ଆଭଏଡ୍ କରୁଥିଲେ ସବୁବେଳେ ଆଜି ଯେଉଁ ଭିଡ଼ିଓଟି ଜାରି କରିଛନ୍ତି ତେଣୁ ଏଇଟା କେବଳ ମିଡ଼ିଆକୁ ଦୂରେଇ ଯିବା ପାଇଁ ନୁହେଁ ତ ନା ପ୍ରକୃତରେ ସେ ଅନୁଭବ କରିଛନ୍ତି କି ସେ ଭୁଲ କରିଛନ୍ତି ଏବଂ ଏଭଳି ଏକ ଭିଡ଼ିଓ ଜାରି କରିଛନ୍ତି କ୍ଷମା ପ୍ରାର୍ଥନାର କବିତା ନିହାତି ଭାବରେ ନୀଳିମା ଯଦି କହିବା ଯୋଉ ଘଟଣା ଚର୍ଚ୍ଚିତ ମାନେ 23 ଜୁଲାଇ ଠାରୁ ଗୋଟେ ଭିଡ଼ିଓ ଜାରି ହେଇଥିଲା ଯୋଉଥିରେ କି ସାମ୍ନାକୁ ଆସିଥିଲେ ପ୍ରକୃତି ମିଶ୍ର ବାବୁସାନ୍ ମହାନ୍ତି ଏବଂ ତାଙ୍କ ପତ୍ନୀ ତୃପ୍ତି ଶତପଥୀ ଯିଏକି ରାସ୍ତାରେ ତୃପ୍ତି ଶତପଥୀ ପ୍ରକୃତି ମିଶ୍ରଙ୍କୁ ବାଡ଼ଉଥିବାର ଗୋଟେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଲା ତାପରେ ବିବାଦ ପରେ ବିବାଦ ଭିତରକୁ ବାବୁସାନ୍ ମହାନ୍ତି ଆସିଲେ ଗୋଟିଏ ଭିଡ଼ିଓ ଜାରି କଲେ ଏବଂ ସେ ଚେନ୍ନାଇ ଯାଇଛନ୍ତି ଗୋଟିଏ ଉତ୍କଳ ଆସୋସିଏସନର ଗୋଟିଏ ସଭାରେ ସେ ଯୋଗ ଦେବାକୁ ଯାଇଛନ୍ତି ଏଇ ବିଷୟରେ ତାପରେ ପ୍ରକୃତି ମିଶ୍ରଙ୍କର ଗୋଟେ ଭିଡ଼ିଓ ଆସିଲା ଆଉ ସବୁ ବିବାଦ ପରେ ପରେ ଏବେ ଆଉ ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଛି ଯାହାକି ବାବୁସାନ୍ ମହାନ୍ତି ଗୋଟେ ଭିଡ଼ିଓ ଜାରି କରି କହିଛନ୍ତି କି ପୁରା ଓଡ଼ିଶାବାସୀଙ୍କୁ କ୍ଷମା ମାଗିଛନ୍ତି ଏଭଳି ଭୁଲ ଆଉ କେବେ ହବନି ଯେଉଁଥିରେ କି ତାଙ୍କ ସ୍ତ୍ରୀ ଆଉ ଶ୍ୱଶୁର ଏଇ ମାମଲାରେ ବହୁତ କଷ୍ଟ ପାଇଛନ୍ତି ଏଭଳି ଅସୁବିଧା ଆଉ କୌଣସି ସମୟରେ ହବାକୁ ଦେବେନି ବୋଲି ମଧ୍ୟ ଏଇ ଭିଡ଼ିଓରେ ଜାରି କରିଛନ୍ତି କିନ୍ତୁ ଗୋଟେ କଥା ଯଦି କହିବା କି ଯେତେବେଳେ ସେ ଚେନ୍ନାଇରୁ ଫେରିବା ପରେ ଯେତେବେଳେ ତାଙ୍କୁ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଯାଇଥିଲା ସେତେବେଳେ ସେ କହିଥିଲେ କି ଠିକ୍ ସମୟରେ ମୁଁ ପ୍ରତିକ୍ରିୟା ମୋର ଦେବି କିନ୍ତୁ ଯେତେବେଳେ ତାଙ୍କ ଜନ୍ମଦିନରେ କେକ୍ କାଟିଲେ ତାଙ୍କ ଶ୍ୱଶୁର ମଧ୍ୟ ଉପସ୍ଥିତ ଥିଲେ ପରିବାର ବର୍ଗ ମିଶିକି କେକ୍ କାଟିକି ଯେତେବେଳେ ତୃପ୍ତି ଆସିନଥିଲେ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଜେରା ପାଇଁ ମଧ୍ୟ ଖାରବେଳନଗର ଥାନା ପୋଲିସ ଜନ୍ମଦିନରେ ଜେରା କରାଯାଇଥିଲା ତାଙ୍କୁ ଜେରା କଲା କରାବେଳେ ବି ସେ କହିଥିଲେ କି ସମୟ ଆସିଲେ ଠିକ୍ ଜବାବ ଦେବେ ଆଉ ଏଇ ଭିଡ଼ିଓ ବୋଧେ ସେଥିରୁ ବାରି ହେଉଛି କି ଏଇ ଭିଡ଼ିଓ ବୋଧେ ସେଇ ଭିଡ଼ିଓ ଯୋଉଟାକି ବାବୁସାନ୍ ମହାନ୍ତି କହିବାକୁ ଚାହୁଁଥିଲେ ଆଉ ଯଦି କହିବା କି ଏହା ମଧ୍ୟ ହୋଇଥାଇ ପାରେ କି ଚାପରେ ପଡି ଏଭଳି ଘଟଣା ଘଟିଥାଇ ପାରେ କାହିଁକି ନା ଯୋଉ ଷ୍ଟାର ଭଳି ଯୋଉ ଯେତେବେଳେ ସାମ୍ନାକୁ ଆସେ ସବୁବେଳେ ଚର୍ଚ୍ଚାରେ ରହିଆସିକି କଥା ଉଠୁଛି କବିତା ଏବେ ବି ତୃପ୍ତି ଏବଂ ତାଙ୍କ ବାପାଙ୍କ ନାଁରେ ଲଳିତ ଶତପଥୀଙ୍କ ନାଁରେ ଏବେ ବି ଗୋଟେ କେସ୍ ରହିଛି ତେଣୁ ଏ କେସ୍ ହଟେଇବା ପାଇଁ ପ୍ରକୃତିଙ୍କୁ କହିବେ କି ବାବୁସାନ୍ ନା ଏ କେସ୍ ଚାଲିବ ମାନେ ସେଇଟା ବି ଗୋଟେ ସେ ବି ସେ ଦିଗରେ ବି ଚିନ୍ତା କରିଲେ ଯଦି ଏ ପ୍ରଶ୍ନ ମଧ୍ୟ ଉଠୁଛି ନିହାତି ଭାବରେ ଯେହେତୁ ତାଙ୍କ ବାବୁସାନ୍ଙ୍କ ପତ୍ନୀ ଏବଂ ଶ୍ୱଶୁରଙ୍କ ନାଁରେ ଏବେ ବି ଏଫଆଇଆର୍ ରହିଛି
या मतलब होई थे पारे कि आपस बुझावणा करबा को चाहुचली प्रकृति को माने तांको प्रकृति ए वीडियो माध्यम रे प्रकृति को सहाय्य मध्ये मागी पारंती बाबूशन जते कि ए केस उठेबा पई मध्ये ए गुटे वीडियो जारी करी थई पारंती किंतु पथे घटना बाबूशान संसार हस खुशी मानते भरी जाऊ एटा ही बाबूशान फैन आम समस्त मानते वेल विश करवा कि हाँ सबकि ठीक हो जाओ स्थित जहाँ भी होना कहीं तेनाली जो भिड जारी कर बाबूशान जब प्रकृति अनुभव कर भूल कर प्रकृति से करती तेना आशा करवा सबकि ठीक हे कि घटना एवं कौ मोड़ नौ बाबूशान वीडियो जारी पर समस्त अपेक्षा धन्यवाद कविता धन्यवाद निवेदिता।